ଆମ ସମୟରେ ବିଭିନ୍ନ କଲେଜ ବା ବିଶ୍ୱବିଦ୍ୟାଳୟରେ ଏମିତି କେଉଁ ଛାତ୍ର ନଥିଲେ ଯିଏ ମୋହନ ଜେନାଙ୍କୁ ଜାଣିନଥିଲେ ଆଉ ବାଣୀବିହାରରେ ଯିଏ ପଢ଼ୁଥିଲା ବେଳେ ସିଏ ନେତୃତ୍ୱ ନେଉଥିଲା ବେଳେ ଏମିତି କୌଣସି ଛାତ୍ର ନଥିଲେ ଯିଏ ମୋହନ ଭାଇଙ୍କୁ ଭଲ ପାଉନଥିଲେ ଅତ୍ୟନ୍ତ ଆଦରର ମଣିଷ ଏବଂ ଗୋଟେ ଆଦର୍ଶରେ ବିଶ୍ୱାସ କରୁଥିବା ମଣିଷ ସିଏ ଆଜି ନାହାନ୍ତି ଆମ ଗହଣରେ ତାହା ଆମ ସମସ୍ତଙ୍କୁ ମର୍ମାହତ କରୁଛି।